ମୁକୁଟେଶ୍ୱରୀ ପୀଠରେ ଚାଲିଛି ମାଙ୍କର ଝାମୁ ଯାତ୍ରା। ପୀଠରେ ଲାଗିଛି ଭିଡ। ମାଙ୍କର ଟିକେ ଦର୍ଶନ ଲାଗି ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହୋଇ ରହିଛନ୍ତି ଭକ୍ତ। ମାଙ୍କ ଦର୍ଶନ ପାଇଁ ନା ଅଛି ଖରାର ଭୟ, ନା ଘଣ୍ଟା ଘଣ୍ଟା ଛିଡ଼ା ହେବାର କଷ୍ଟ। ଆଜି ମହାବିଶୁବ ସଂକ୍ରାନ୍ତି, ସେଥିପାଇଁ ମା ଅଙ୍କୁଡ଼େଶ୍ୱରୀ ପୀଠରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଛି। ମାଙ୍କ ଦର୍ଶନ ସହିତ ପୁରୁଣା ପରମ୍ପରା ଅନୁସାରେ ମାଙ୍କ ପାଖରେ ପାଣି ଛଡ଼ାଇବାକୁ କୁକୁଡ଼ା ବୋଦାକୁ ସାଙ୍ଗରେ ଆଣିଛନ୍ତି ମାନସିକଧାରୀ। ଏହି ହେଉଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ଖରିଦା ବିନାୟକପୁର ପଞ୍ଚାୟତର ମା ଅଙ୍କୁଡ଼େଶ୍ୱରୀ ପୀଠ। କେବଳ ଆଖପାଖ ଅଞ୍ଚଳ ଲୋକଙ୍କ ଭିଡ଼ ଲାଗିନଥାଏ, ରାଜ୍ୟ ବାହାରରୁ ମଧ୍ୟ ଭକ୍ତମାନେ ଏହି ପୀଠକୁ ଆସିଥାନ୍ତି। ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଛି ବ୍ୟାରିକେଡ୍ର ବ୍ୟବସ୍ଥା। ମାନସିକ ପୂରଣ ପାଇଁ ପ୍ରଦାନ କରାଯାଉଛି ଭୋଗ। କିଏ କଳା ଶାଢ଼ୀ ତ କିଏ ଦେଉଛି ମାଟିର ଘୋଡ଼ା। ଫଳ ପାଉଥିବା ଭକ୍ତ ଦେଉଛି କୁକୁଡ଼ା ଓ ବୋଦା। ମା ଆମର ପ୍ରତ୍ୟକ୍ଷ ଦେବତା, ସମସ୍ତେ ବହୁତ ଭଲ ପାଆନ୍ତି। ମାଆଙ୍କ କତର ବୁଦା ଛେଦ ପଡ଼େ, ମା ବହୁତ ପୁରା ଦର୍ଶନ ଦିଅନ୍ତି, ଯିଏ ଯାହା ମାଗେ ତାକୁ ପୂରଣ କରନ୍ତି। ସେଥିପାଇଁ ମାଆଙ୍କ ପାଖରୁ ସମସ୍ତ ସାଇ ଭାଇ ସବୁ କୁଟୁମ୍ବ ବାହାରୁ ବାହାରୁ ଦେଶରୁ ଲୋକ ଆସିକି ଦର୍ଶନ କରିକି ଯାଉଛନ୍ତି। ଆମେ ଆସିନୁ ମାତ୍ର 10 ବର୍ଷ ଆଗରୁ। ମା ନିଜେ ରାତିର ଘୋଡ଼ାରେ ଯିବା ଆସିବା କରନ୍ତି, ବହୁତ ଲୋକ ବି ଦେଖିଛନ୍ତି, ଦର୍ଶନ ବି ପାଇଛନ୍ତି। ମା ଅଛନ୍ତି ଏଠି, ମା ସବୁବେଳେ ଯିବା ଆସିବା କରୁଛନ୍ତି ଘୋଡ଼ାର। ଏଠି ଆମ ମାମୁଁ ଘର, ମୋ ମାଆଙ୍କ ପାଖରୁ ଛୋଟବେଳୁ ଆମେ ଶୁଣିଛୁ ଯେ ମା ଯେତେବେଳେ ପ୍ରତ୍ୟକ୍ଷ ଠାକୁର, ସେ ଯେତେବେଳେ ବି ଡାକ ଶୁଣନ୍ତି, ଯେତେବେଳେ ଡାକିଦେଲେ ବି, ଯେତେ ବଡ଼ ବିପଦରେ ଥିଲେ ବି ସେ ଡାକ ଶୁଣନ୍ତି। ଇଏ ପ୍ରାୟ ଆମେ ଘଣ୍ଟେ ହେଲାଣି ଲାଇନ୍ରେ ଅଛୁ। ମାଙ୍କର ମହିମା ଯଦି ଥିବ ଆମେ ନିଶ୍ଚିତ ଦର୍ଶନ କରିକି ମାଙ୍କୁ ଯିବୁ, ସେ ବିଶ୍ୱାସ ଅଛି ମାଙ୍କ ଉପରେ। ମାଙ୍କର ପ୍ରତିଷ୍ଠା କେଉଁ କାଳରୁ, ମା ହେଲେ ପ୍ରତ୍ୟକ୍ଷ ଦେବୀ। ଦିନେ ଆଙ୍କୁଡ଼ା ରାଜା ମାଙ୍କ ପାଖରେ ମାନସିକ କରିଥିଲେ, ମୁଁ ଯଦି ଜିତି କରି ଆସେ ତାହେଲେ ମୋର ମୁଣ୍ଡଟିକୁ ତମ ପାଖରେ କାଟିଦେବି। ତେଣୁ ରାଜା ଜିତିବା ପରେ ଲୁଚି ପଳାଇ ଯାଉଥିବା ବେଳେ ମା ତାଙ୍କୁ ଅଟକାଇ ମୁଣ୍ଡ କାଟିଦେଇଥିଲେ। ସେହିଦିନଠାରୁ ମାଙ୍କର ପୀଠରେ ସେହି ମୁଣ୍ଡ ଆଜି ପର୍ଯ୍ୟନ୍ତ ରହିଛି। ଆଉ ସେହି ପୀଠକୁ ମା ଅଙ୍କୁଡ଼େଶ୍ୱରୀ ପୀଠ ବୋଲି ପରିଚିତ ହୋଇଆସିଛି। ଏବେ ମଧ୍ୟ ମନ୍ଦିର ଭିତରେ ସେହି ମୁଣ୍ଡ ପୂଜା ପାଉଛନ୍ତି। ଦେଖନ୍ତୁ ମାଙ୍କର ମହିମା, ଇଏ ଦୀର୍ଘ ହଜାର ବର୍ଷର ପୁରାତନ ମହିମା। ଗୋଟେ ଆମ ହିନ୍ଦୁ ଧର୍ମ ସନାତନ ଧର୍ମର ବିଶ୍ୱାସ ଅଛି ଯେ ଅଙ୍କୁଡ଼େଶ୍ୱରୀ ରାଜା ଗୋଟେ ଥିଲେ, ସିଏ ଗୋଟେ ମାନେ ଜନକ ରାଜା ଥିଲେ, ବୁଝିଲେ ନା। ସେଠି ତାଙ୍କର ଯେଉଁ ତାଙ୍କର ଗୋଟେ ମାନସିକ ଜଣେ ରଖିଥିଲେ, ଯେତେବେଳେ ମାନସିକ ସେ ପୂରଣ ନକରି ସେ ଯେତେବେଳେ ଲୁଚିଲେ, ମା ଯାଇ ତାକୁ ବେକକୁ ଯାଇକି କାଟିକି ଆଣିକି ମନ୍ଦିରରେ ରଖିଛନ୍ତି। ତାଙ୍କ ବେକମୁଡ଼ି ନାମରେ ଯେଉଁ ଗୋଟେ ଜାଗା ଅଛି ବାସୁଦେବପୁରରେ, ସେ ଜାଗାରୁ ତାଙ୍କ ବେକକୁ ମୁଡ଼ିକି ଆଣିକି ଏ ମନ୍ଦିର ଭିତରେ ମା ରଖିଛନ୍ତି। ଏବେ ବି ସେ ମନ୍ଦିର ଭିତରେ ସେ ମନ୍ଦିର ମୁଣ୍ଡ ବି ଅଛି। ଯେହେତୁ ଏଇଟା ଗୋଟେ ଠାକୁରଙ୍କ ସ୍ଥାନ, ପବିତ୍ର ସ୍ଥାନ, ତେଣୁ ଆମେ ଏଠୁ ପ୍ରତିବର୍ଷ ଆସୁ ଆଉ ମାଆଙ୍କର ପୂଜା ଆରାଧନା ସବୁକିଛି ଦେଖିକି ଯାଉ। ସେଥିପାଇଁ ଏଠାରେ ବହୁତ ଲୋକମାନଙ୍କର ମଧ୍ୟ ଭିଡ଼ ଜମିଥାଏ। ଯେହେତୁ ଏଇଟା ବର୍ଷକର ଗୋଟେ ଥର ପୂଜା କରେ, ସେଥିପାଇଁ ମାନେ ବହୁତ ସ୍ଥାନରୁ ବହୁତ ଲୋକ ଏଠାରେ ଆସିକି ମାନେ ପୂଜା ଅର୍ଚ୍ଚନା କରିକି ଏଠାରେ ଯାଆନ୍ତି। ମା ଏଭଳି ଏକ ପ୍ରତ୍ୟକ୍ଷ ଦେବୀ, ସେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଯିଏକି ରାଜ୍ୟ ଭିତରେ ତା'ର ଯୁଦ୍ଧ ହେଉଥିଲା, ବେଣୁ ରାଜା ବୋଲିକି ଜଣେ ରାଜା, ସେ ଯାଇଥିଲେ ମାଆଙ୍କ ପାଖରେ ମାଂସ କରିଥିଲେ, ଯଦି ମୁଁ ଏଇ ମୋର କୋର୍ଟର ଯେଉଁ ବିଚାର ଅଛି, ଏ ଯଦି ମୁଁ ଜୟଯୁକ୍ତ ହୁଏ, ମୁଁ ମାଆଙ୍କ ପାଖରେ ମୁଁ ମୋର ମାନସିକ ପୂର୍ଣ୍ଣ କରିବି, ଏହା କହି ତାଙ୍କର ସିଏ ମାଆଙ୍କ ପାଖରେ ତାଙ୍କର ଯେତେବେଳେ ରାଜ୍ୟ ଯେଉଁ ଜୟ ହେଲା, ସିଏ ଲୁଚି କରି ଆମର ଯେଉଁ ବେକମୁଡ଼ି ପାଖରେ ଚାଲିଯାଉଥିଲେ, ମା ଯାଇକି ସେଇ ଜାଗାରେ ତାଙ୍କର ବେକଟାକୁ ମୁଡ଼ିକି ଆଣିକି ଆମ ମାଆଙ୍କ ମନ୍ଦିରରେ ସେ ମୁଣ୍ଡଟି ସ୍ଥାନ ପାଇଛି। ସେଇ ନାମକରଣଟା ହେଇଛି ଯେ ବେକମୁଡ଼ି। ବାସୁଦେବପୁରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।